ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକ ମୁହଁର କଥା ଜନଶ୍ରୁତି ପ୍ରକାଶିତ ତଥ୍ୟ ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହୋଇ ରହିଛି। ନିଦ ଆମ ତ ନାହିଁ, କେହି କେହି ଶୋଇନି ମଙ୍ଗଳାଚଡ଼ି, ସମସ୍ତେ ବି ଅନିଦ୍ରା। ଖୋର୍ଦ୍ଧା ଜିଲ୍ଲା ସମୟ ଏଠି ଯେତେ ଆଗକୁ ଗଲେ ବି ଆଜି କିନ୍ତୁ ଭୁଲିନି ସେ ଅତୀତକୁ। ଇଂରେଜର ବର୍ବରତାକୁ ବିରୋଧ କରି ଏ ମାଟିର ବୀର ପାଇକ ନିଜର ରକ୍ତ ନିଗାଡ଼ିଥିଲା ଏ ମାଟିରେ। ଏଇଠି ଏକ ଗାଁ ମଙ୍ଗଳାଯୋଡ଼ି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାଠାରୁ 5 କିଲୋମିଟର ଦୂରରେ ଅଛି ଏହି ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ସ୍ଥାନ ଲାଗେ ସତେ କି ସ୍ୱର୍ଗର ନନ୍ଦନକାନନ। ଏହି ମଙ୍ଗଳାଯୋଡ଼ି ପଞ୍ଚାୟତରେ ଖଟିଖିଆ ଓ ଚାଷୀ ଶ୍ରେଣୀର ଲୋକେ ବାସ କରନ୍ତି। ଜୀବନ ଜୀବିକା ଏଠି ଖୁବ୍ ସ୍ୱାଭାବିକ ଭାବେ ଚାଲିଥିଲା ବେଳେ ହଠାତ୍ ବିଗିଡ଼ିଯାଏ ସବୁକିଛି। ନମସ୍କାର। ହଁ, ସବୁକିଛି ତ ଯେମିତି ବିଗିଡ଼ି ଯାଇଥିଲା ସେ ମଙ୍ଗଳାଯୋଡ଼ିରେ 2006 ଫେବୃଆରୀ କି ମାର୍ଚ୍ଚ ମାସର ଘଟଣା। ସମୟଟା ଯେମିତି ହଠାତ୍ ଅଟକି ଯାଇଥିଲା ସେଇଠି। ସବୁକିଛିର ମୂଳ କାରଣ ଥିଲା ସେ କୃଷ୍ଣଚୂଡ଼ା ଗଛଟା। ଶୁଣାଗଲା ସେଇ ଗଛ ଶୁଖିଗଲା ପରେ ତା ଉପରେ ନଜର ପଡ଼ିଲା ସେଇ ଗାଁ ସୁକୁଡ଼ା ବେହେରାର। ଆଉ ତାପରେ ହଁ, ଭଲ ଜାଳଟେ ହବ। ନାଇଁ ନାଇଁ, ଏ ଗଣ୍ଡିଟା ବଜାର ଭାଉରେ ବିକ୍ରି ହବ। ବାଃ, ଭଲ ହବ, ପୁରା ନିଦା କାଠଟେ। ହଁ, ଆଜିକୁ କାଟି ସାରିଲେ ଯାଇ ଯୋଉ କଥା, ଜାଳ ବି ହବ ଆଉ ବିକ୍ରି ବି ହବ। ଭୂତ ଯେଉଁ ଜାଗାରେ ବି ରହିବ, ସେ ଗଛ ହଉ ସେଠି କୌଣସି ପ୍ରକାର ଜୀବନ୍ତ ଜିନିଷ ରହିପାରିବ ନାହିଁ, ସେ ଜାଗା ଅଟୋମେଟିକ ଡେଡ୍ ହେଇଯିବ। ଭୂତ ଯେଉଁ ଗଛରେ ବସିବ ସେ ଡାଳଟା ଭାଙ୍ଗିଯିବ। ମଙ୍ଗଳାଯୋଡ଼ିର ଏମିତି ଘଟଣା ସେଦିନ ଗାଁକୁ ଚମକାଇ ଦେଇଥିଲା। ପୁରା ଗାଁଟାରେ ଏହି ଘଟଣା ଖୁବ୍ ଚର୍ଚ୍ଚା ହେଲା। କେହି ଜାଣିପାରିଲେନି କାହିଁକି ଏମିତି ହେଲା, ଗାଁରେ ଏମିତି କି ଘଟଣା ଘଟୁଥିଲା ଯାହାକୁ ବରଦାସ୍ତ କରିବା ସମସ୍ତଙ୍କ ପକ୍ଷେ କଠିନ ଥିଲା। ଗାଁ ସାରା ସବୁ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ସ୍ୱର ଉଠାଉଥିଲା, କାହିଁକି ଓ କେମିତି ସୁକୁଟା ବେହେରାର ମୃତ୍ୟୁ ହେଲା। ହେଲେ ତାପରଠୁ କ'ଣ ଏମିତି ଘଟଣା ଘଟିବା ବନ୍ଦ ହୋଇଗଲା। ଆଜ୍ଞା, ମୁଁ ଏବେ ଆସୁଛି। ସବୁ କାମ ସାରିଦେଇଛୁ ତ? ଆଜ୍ଞା ସାର୍। ଆଉ ଇଏ ବାକି ଖାତା ସବୁ ହିସାବ କରିଦେଇଛୁ? ହିସାବ କରିକିରି ସେ ଥାକର ରଖିଦେଇଛି। ଆଚ୍ଛା, ରାତି ଏତେ ହେଲାଣି, ଯାଇପାରିବୁ ତ? ହଁ ଆଜ୍ଞା, ଡେଲି ବା ଯିବା ଆସିବା କରୁଛି, ଆଜି କ'ଣ ନୂଆ କି? ହଁ, ମୁଁ ଯାଉ ବାପା, ଦେଖିକି ଯିବୁ। ହଁ ଆଜ୍ଞା। ଶଙ୍କର ତ ସେଦିନ ରାତିରେ ଦୋକାନ କାମ ସାରି ବାହାରି ଯାଇଥିଲା। ରାତି ବଢ଼ିଯାଇଥିଲା ଆଉ ସେ ଘର ମୁହାଁ ହେଉଥିଲା। ମଙ୍ଗଳାଯୋଡ଼ିର ଗାଁ ଶୋଇଯାଇଥିଲା ଚୁପଚାପ। କିନ୍ତୁ ଶଙ୍କର ଜାଣିନଥିଲା ଯେ ଆଗକୁ ତା ସହ କ'ଣ ଘଟିବ।
ସାନ ଭାଇ ଯିଏ ଦୋକାନରେ କାମ ଯେ ସିଏ ମନା କରୁଥିଲେ ସମସ୍ତେ ଯେ ତମେ ରାତି 12ଟାରେ ଆସିବନି ବୋଲି କି ମୋ ଭାଇ 12ଟା ରାତିରେ ଆସିଲା। ଯେତେବେଳେ ଆସିଛି ସେ ଯେଉଁ ଶଙ୍ଖ ଥିଲା ଏ ଯେଉଁ ଆମର ସବୁଠୁ ଯେଉଁଟା ଆମେ ବ୍ରିଜ୍ ଥିଲା ସେଇଠିକି ଆସିଲା ପରେ ଗୋଟେ ବିଲେଇ ବାହାରିଲା ତାକୁ ସେ ବିଲେଇଟା ଫଲୋ କଲା। ତାପରେ ସେ ବିଲେଇଟା ଯେତେବେଳେ ଆସିଲା ଇଏ କିଛି ଭୟ କରୁନି ଆସିକି ଗଛ ସିଧା ସେ ବିଲେଇଟା ରହିଲା ରହିଲା ପରେ ଇଏ ଘରକୁ ପଳେଇ ଆସିଲା। ଶଙ୍କରେ ବି ଏମିତି କିଛି ଘଟଣା ଅନୁଭବ କରିଥିଲା ଆଉ ଭୟରେ ସେ ସେଇ ରାତିରେ ତା ଘରକୁ ଫେରିଥିଲା। ଆଉ ଘରେ ପହଞ୍ଚି ସାରିଲା ପରେ ତା ସହ ଏମିତି କିଛି ଘଟଣା ଘଟିଲା ଯାହାକୁ ଦେଖି ପରିବାର ଲୋକେ ହତବାକ ହେଇଯାଇଥିଲେ। ଆଲୋ ମା, ଭାଇ ପାଇଁ ଖାଇବାକୁ ଆଣିଲୁ? ନ ଖାଇ କ'ଣ ଦିଶିଲାଣି ଆଣିଲୁ? ଖାଇଦେଲୁ ଖାଇଦେଲୁ ଖାଇବିନି। ଆରେ ଖାଇଦେ, ମୁଁ ଖାଇବିନି ଖାଇବିନି। ଦେଖ ତାର କ'ଣ ହେଇଛି, ଯିବ ଯା ଆସ ଯା ଟିକେ। ପରିବାର ଲୋକେ ଶଙ୍କରକୁ ଟାଙ୍ଗି ଡାକ୍ତରଖାନା ନେଇଥିଲେ ଚିକିତ୍ସା ପାଇଁ, ହେଲେ ଡାକ୍ତର କହିଲେ ଭୁବନେଶ୍ୱର ନେଇଯିବାକୁ। ପରିବାର ଲୋକେ ଫେରି ଆସିଲେ ଆଉ ପରେ ରାଜଧାନୀ ନେବାକୁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସମୟ ଚକରେ ସବୁ ଯେମିତି ଓଲଟ ପାଲଟ ହେଇଯାଇଥିଲା। ମେଡ଼ିକାଲ ନେଇକି ଗଲେ ବହୁତ ଜୋର ସିରିୟସ୍ ହେଇଗଲା, ରାମେଶ୍ୱର ହେଇଛି ସେ ବାଉଳି ଚାଉଳ ଲେଖଲେ ମୋର ଶଙ୍ଖା ସିନ୍ଦୁର ଦରକାର ଆଉ ମୁଁ ଶଙ୍ଖା ସିନ୍ଦୁର ନେଇକି ଯିବି ରକ୍ତମାତିକରେ। ମୋର ଶଙ୍ଖା ଦରକାର, ସିନ୍ଦୁର ଦରକାର, ମୋର ଶଙ୍ଖା ଦରକାର, ଶଙ୍ଖା ଦରକାର। Oh!
ସେଇଠି ଗୋଟେ ଗଛରେ ପାହାଡ଼ଟା ପକେଇଲା ସବୁ ଗୋଟେ କୃଷ୍ଣଚୂଡ଼ା ଗଛ ପକାଇ ପଡ଼ିଲି ସବୁ ନେଇ ଟାଙ୍ଗି ପଡ଼ିଲି ଆଖି ପାଟି କିଛି ଏଥର ସପନୀ ମଉସାଙ୍କ ମୃତ୍ୟୁ ମଙ୍ଗଳାଯୋଡ଼ି ଗାଁକୁ ଏକ ଶକ୍ତ ଧକ୍କା ଦେଇଥିଲା ଗାଁ ଲୋକେ ସନ୍ଧ୍ୟା ହେଲେ ଘରର ଦୁଆର ବନ୍ଧ ଡେଉନଥିଲେ ପୁରା ଗାଁ ଏକ ଅଜଣା ଭୟରେ ଚୁପ୍ ହୋଇଯାଇଥିଲା ଗାଁରେ ଏସବୁ କ'ଣ ଘଟୁଛି ବୋଲି କେହି ବି କିଛି ଜାଣିପାରୁନଥିଲେ ଆଉ ପରିସ୍ଥିତି ଆଗରେ ସମସ୍ତେ ଥିଲେ ନିରୁପାୟ ସବୁର ମୂଳ ଥିଲା ସେଇ କୃଷ୍ଣଚୂଡ଼ା ଗଛ ଗାଁ ଲୋକ ବି ଏ କଥାକୁ ବିଶ୍ୱାସ କରୁଥିଲେ ସେ କୃଷ୍ଣଚୂଡ଼ା ଗଛ ସାମ୍ନା ଦେଇ କେହି ବି ଯିବାକୁ ସାହସ କରୁନଥିଲେ ଭୟରେ ଗଛଟା ଗାଁ ପାଇଁ ଯେମିତି ପାଲଟି ଯାଇଥିଲା ଏକ ଅଭିଶାପ ଯିଏ ସେ ରାସ୍ତାରେ ଗଲା ସେ ଗଛ ପାଖକୁ ଗଲା ତାକୁ ସେ ଗଛ ମୂଳକୁ ପାଖକୁ ଯାଉଛୁ ତାକୁ ଆଟାକ କରେ ସତରେ କ'ଣ ସେ କୃଷ୍ଣଚୂଡ଼ା ଗଛରେ କିଛି ଅଦୃଶ୍ୟ ଶକ୍ତି ବାସ କରୁଥିଲା ଆଉ ଏସବୁ ତାରି କାମ ଥିଲା ଆଜି ବି ଏ ପ୍ରଶ୍ନ ମନକୁ ବିଚଳିତ କରୁଛି କୁନାର ମୃତ୍ୟୁ ହେଲା ଆଉ ଗାଁ ଲୋକେ କହିଲେ ସେ କୃଷ୍ଣଚୂଡ଼ା ଗଛରେ ଗୋଟେ ଚଣ୍ଡୀ ବାସ କରୁଛି ଆଉ ଏସବୁ କାମ ସିଏ କରୁଛି ସତରେ କ'ଣ ସିଏ ଏସବୁ ଭୌତିକ କାଣ୍ଡ କରୁଥିଲା ମଙ୍ଗଳାଯୋଡ଼ି ପଞ୍ଚାୟତରେ ଏ ଭୌତିକ ଘଟଣା ପଛର ରହସ୍ୟକୁ ଆମେ ଜାଣିବାକୁ ଚାହିଁବି ସଫଳ ହୋଇନଥିଲୁ ଆମେ ତ ଏସବୁ ବିଶ୍ୱାସ କରୁନଥିଲୁ ହେଲେ ଲୋକେ କହୁଥିଲେ ଏସବୁ ସତରେ ଘଟୁଛି ଆଉ ମଙ୍ଗଳାଯୋଡ଼ି ସେ ଘଟଣାର ପ୍ରତ୍ୟେକ ଦିନର ମୁକସାକ୍ଷୀ ଥିଲା ବୋଲି ଦୃଢ଼ ଦାବି କରୁଥିଲା ମରିବ ସବୁ ମରିବ ଶୁକୁଟା ବେହେରା କୁନେଲି ଆଉ କିଏ ମରିଛି ମରିବ ସବୁ ମରିବ ଶଙ୍କରା ବୁଢ଼ା କୁନେଲି ସେ ଟୋକା ତାକୁ ବି ନେଲି ତୁ କିଏ କାହିଁକି ଆଇଛୁ ଆଇଛି ସେ ହରି ମଲ୍ଲିକ ପୁଅ ମରିବ କାହିଁ ମାରିଛୁ ସେମାନଙ୍କୁ ମୁଁ ମୋ ବାକୁ ମାରିଛି ସେ କୃଷ୍ଣ ଚୂଡ଼ା ଗଛରେ ଅଛି ଚଣ୍ଡି ଗୋଟେ ଝିଅ ପାଖରେ ପୁରା ରହିଲା ତା ଦେହରେ ପ୍ରବେଶିକି ରହିଲା ପୁରା ସେ ଯେଉଁଦିନ ଯାହା କହେ ଆଜି ମୁଁ ଏଇ ଘର ଗୋଟେ ପିଲା ନେଇଯିବି ସେ ସେମିତି ଚାଲିଲା ଏସବୁ ଦେଖିଲେ ଲାଗୁନି ସତରେ କ'ଣ ଆମେ ଏକବିଂଶ ଶତାବ୍ଦୀର ଲୋକ ମୋ ଗଛକୁ କାଇଁ କାଟୁଛ ମରିବ କାହାକୁ ଛାଡ଼ିବିନି
କାହାକୁ ଛାଡ଼ିବିନି। ଅନେକ ଦ୍ୱନ୍ଦ ଆମ ମନକୁ ଜାବୁଡ଼ି ଧରିଥିଲା। ଆଜିକୁ 10-15 ବର୍ଷ ତଳେ ଏକ ଯୁବତୀଠାରେ ସେ ଆତ୍ମା ସବାର ହୋଇ ଏମିତି କାଣ୍ଡକୁ ରୂପ ଦେଉଥିଲା ବୋଲି ଶୁଣିବାକୁ ମିଳିଥିଲା। ମୋ ଗଛକୁ ଯିଏ କାଟିବ ସିଏ ମରିବ, ସେ ଯୋଗୁ ପୁଅ ମରିବ, ସେ ଅନା ପୁଅ ମରିବ, ମୋ ଗଛକୁ ଯିଏ ଛୁଇଁବ ସିଏ ମରିବ। ମାଲୋ ପଣା ଦେବୁ, ଶାନ୍ତ ହେଇଯା, କାହିଁ ଏମିତି ହଉଛୁ, ସବୁ ମରିବ। ସେ ଝିଅ ଯେଉଁ କଥା ମାନ କହି ସବୁ ସତ୍ୟ, ନିରାଟ ସତ୍ୟ କଥା। ଯେମିତି ସେ ଅଛି, ମୁଁ ସେ ଜାଗାକୁ ଯାଇଥିଲି, ମୋ ବାପାକୁ ମାଇଲା, ମୋ ଦେହରେ ଏବେ ଆମ ଘରେ ଆସିକି ଅଛି। ଏମିତି ଭୌତିକ କାଣ୍ଡ ବଢ଼ି ଚାଲିଥିଲା ବେଳେ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ, କ'ଣ କରାଯିବ? ଏଇ କଥା ଭାବି ଲୋକଙ୍କୁ ଦିନ ରାତି ନିଦ ହେଉନଥିଲା। ଘୁରି ବୁଲୁଛି ଚଣ୍ଡୀ ଆଉ ଆତ୍ମା, ଯିଏ ସାମ୍ନାରେ ପଡ଼ିବ ତଣ୍ଟି ଚିପି ରକ୍ତ ପିଇବ। ଏମିତି କେତେ କଥା, ହଠାତ୍ ଜ୍ୱର, ପୁଣି ରକ୍ତବାନ୍ତି, ଆଉ ତାପରେ ଦେହ ଅସୁସ୍ଥ ହୋଇଯିବ, ଆଉ ଶେଷରେ ନିଶ୍ଚିନ୍ତ ମୃତ୍ୟୁ। ସବୁ ସେଇ କୃଷ୍ଣଚୂଡ଼ା ଗଛ ପାଇଁ ହେଉଛି ବୋଲି ଲୋକଙ୍କର ଦୃଢ଼ ବିଶ୍ୱାସ ଥିଲା। ଓମ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତମ୍ ଜେନମ୍ ଚରାଚରମ୍ ତତ୍ପ୍ରଦଦଶିତମ୍ ଜେନମ୍ ତସ୍ମିନ୍ ଶିଖରବେ ନମଃ। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ ଅଖଣ୍ଡ ମଣ୍ଡଳାକାରଂ ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ତାନ୍ତ୍ରିକର ସାହାଯ୍ୟ ନେଇ ପୂଜାପାଠ କରିଥିଲେ। ସେଠି ଭୂତ ଅଛି, ସେ ଭୂତ ଥିଲା, ଏବେ ତାକୁ କୌଣସି ଜାଗ୍ରତ କରାଯାଇଛି ମନ୍ତ୍ରବିଦ୍ୟା ଦ୍ୱାରା। ଭୂତକୁ ଜାଗ୍ରତ କରିବାର ଦେଖିବାର କାରଣ ହେଉଛି ମନ୍ତ୍ରବିଦ୍ୟା ଦ୍ୱାରା। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ତାନ୍ତ୍ରିକ ତ ତା କାମ ସାରି ଭଲରେ ସେଠାରୁ ଫେରିଥିଲା। ଶେଷରେ ସେ ତାନ୍ତ୍ରିକ ବି ରକ୍ତବାନ୍ତି କରି ମଲା। ଏସବୁ କ'ଣ କୌଣସି ଅଦୃଶ୍ୟ ଶକ୍ତିର କାର୍ଯ୍ୟ ଥିଲା, ନା ସେ ତାନ୍ତ୍ରିକର ପୂଜାପାଠରେ କିଛି ତ୍ରୁଟି ଥିବାରୁ ଏମିତି ଅଘଟଣ ଘଟିଗଲା, ନା ତାର ମୃତ୍ୟୁ ଗୋଟେ ସ୍ୱାଭାବିକ ମୃତ୍ୟୁ ଥିଲା? ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଥିଲେ। ଗୁଣିଆଙ୍କ ଶରଣାପ୍ରବଣ ହେବା ଦ୍ୱାରା ସେ ଏଇ ଅତୃପ୍ତାତ୍ମାଟିକୁ ବହିଷ୍କାର କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଏବଂ ସେ ତଦନୁଯାୟୀ ଗ୍ରାମବାସୀଙ୍କ ସହିତ ସେ ଗୁଣିଆଟି ଆସି ପୂଜାପାଠ କଲା ପରେ ତା ଘରକୁ ଯାଇଥିଲେ, ଏବଂ ତା ପରଦିନ ହିଁ ସେ ଗୁଣିଆ ମଧ୍ୟ ରକ୍ତବାନ୍ତି କରି ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିଲେ। ମଙ୍ଗଳା ଯୋଡ଼ିର ଘଟଣା କେତେ ଦୂର ସତ କି ମିଛ ତାର ରହସ୍ୟ ଖୋଜୁ ଖୋଜୁ ଭୁଲି ଯାଇଥିଲୁ ଯେ ଆମେ ଏକବିଂଶ ଶତାବ୍ଦୀର ମଣିଷ ବୋଲି। ତଥାପି ଏ ଘଟଣା ଘଟୁଥିଲା ବୋଲି ଗାଁ ଲୋକେ ଦାବି କରୁଥିଲେ। ଶୁଣାଯାଏ ରାତି ହେଲେ ଯିଏ ସେହି କୃଷ୍ଣଚୂଡ଼ା ଗଛ ସାମ୍ନା ଦେଇ ଯାଏ ତାକୁ ଗୋଟେ କଳା ବିଲେଇ ଦେଖାଦିଏ। ରାତି ଅଧରେ ଯାହାକୁ ବି କଳା ବିଲେଇ ଦେଖାଦିଏ ସିଏ ହଠାତ୍ ଅସୁସ୍ଥ ହୋଇଯାଏ, ଆଉ କିଛି ଦିନ ପରେ ତାର ମୃତ୍ୟୁ ହୋଇଯାଏ। ତେବେ କିଏ ଥିଲା ସେ କଳା ବିଲେଇ? ରାତି ଅଧାରେ ବିଲେଇ ଯିବାଟା
गोटे अस्वाभाविक कथा नुहे ना से बिले गोटे दुर्घटनार सूचना दौला ना से गोटे चंडीर आत्मा थिला। एमिति बारंबार भौतिक घटना मंगला जोड़ी घटुले भी किसी समाधान हो पार ना आस्तार किए भी गाड़ी मटर में जवाक भी भय करुले दिन दुई प्रहर रे भी एमिति घटना सेठे घटुला शुणा को मिलूला। शेषे मंगला जोड़ी गाँ लोक मैंने अनेक तांत्रिकर साज्य ने आंत्रिकर एक विशिष्ट पूजा पर कृष्णचूड़ा गचरु आत्मा चली जाता है। प्रकृत में कौन से गचरे कौन से आत्मा रोला आपण कौन भावुंत आम को मतामत देवे निश्चय। अदृश्य जगत न्यूज 7 सुमा रियल मीडिया प्राइवेट लिमिटेड प्लॉट नंबर 644/3019 जागमरा भुवनेश्वर 751030 मोबाइल 7077705283 ईमेल feedback@pramyanewsseven.com। यदि आपण पाखरे एमिति किछि भौतिक अनुभूति थाए ताहले आमको जणैबे आम ठिकणारे पूर्णी देखा हबो आगामी अध्याय रे रहिली।